ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସୁନ୍ଦର କଥାଟି ନେଇକି ଆପଣଙ୍କ ପାଖକୁ ଆସିଛି। ଆଶା କରେ ସମସ୍ତେ ମୋ କଥାଟାକୁ ଗ୍ରହଣ କରିବେ। କାହିଁକିନା ମୁଁ ଯେଉଁ ଶିକ୍ଷା ଦିଏ ମଣିଷ ଜୀବନରେ ଭଲ ପାଇଁ ହିଁ ଶିକ୍ଷା ଦିଏ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା ଭଲଟାକୁ ଗ୍ରହଣ କରିବା ପାଇଁ। ଭଲ କଥାଟି ହେଲା ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା କାହିଁକି? ପ୍ରତିଟି ମଣିଷଙ୍କ କ୍ଷେତ୍ରରେ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଯିଏକି ଯୁଗ ଯୁଗ ଆପଣ ଦେଖନ୍ତୁ, ଦ୍ୱିତୀୟ ଯୁଗରେ ରାମଚନ୍ଦ୍ର ବି ଗୁରୁ ଗ୍ରହଣ କରିଥିଲେ, ଦ୍ୱାପରରେ କୃଷ୍ଣଚନ୍ଦ୍ର ବି ଗୁରୁ ଗ୍ରହଣ କରିଥିଲେ। ସବୁ ଯେତେ ଯାହା ଅଛନ୍ତି, ଯେ ମହାପୁରୁଷ ଆସିଛନ୍ତି, ସମସ୍ତେ ଗୁରୁ ଗ୍ରହଣ କରି ସ୍ୱାମୀ ବିବେକାନନ୍ଦ ବି ଗୁରୁ ଗ୍ରହଣ କରିଥିଲେ। ତେଣୁ ମଣିଷର ଏକାନ୍ତ ଆବଶ୍ୟକ ଗୁରୁ ଗ୍ରହଣର। ଗୁରୁ ଗ୍ରହଣ କଲେ ମଣିଷ ଗୋଟେ କେନ୍ଦ୍ରାୟତ ହେଇ ଚାଲେ, ତାଙ୍କୁ ଅନୁସରଣ କରି ଚାଲେ, ଗୁରୁଙ୍କୁ ଅନୁସରଣ କରି ଚାଲନ୍ତି। ଆଉ ଗୁରୁଙ୍କୁ ଅନୁସରଣ କରି ଚାଲିଲେ ମଣିଷର ବିପଦ ଆପଦ ସବୁ ଆସ୍ତେ ଆସ୍ତେ ଦୂରୀଭୂତ ହେଇଥାଏ। ଆଉ ସେଇ ବିପଦ ଆପଦରୁ ବଞ୍ଚିବା ପାଇଁ ପ୍ରଭୁଙ୍କର ଯେଉଁ ସତ୍ନାମ ଅଛି, ସଦ୍ଗୁରୁଙ୍କର ସେ ସତ୍ନାମ ମନନ କଲେ ମଣିଷର ଯେଉଁ ସତ୍ତାଟା ଅଛି, ସେ ସତ୍ତାଟା ଉର୍ଦ୍ଧ୍ୱଗାମୀ ହେଇଥାଏ। ମଣିଷଟେ ମଣିଷତ୍ୱର ରୂପାନ୍ତରିତ ହେଇଥାଏ। ଆମେମାନେ ବହୁ କେତେ ଯେ ପୂର୍ବଜନ୍ମର କର୍ମ ଯେ କରିକି ଆସିଛନ୍ତି, ତାର ଆମେ କଳ୍ପନା କରିହେବ ନାହିଁ। ତେଣୁ ଯଦି ଗୁରୁ ଗ୍ରହଣ କରନ୍ତି, ପୂର୍ବଜନ୍ମର କର୍ମ ଗୁଡ଼ା ଗୁରୁ ଗ୍ରହଣ କରିବା ଦ୍ୱାରା ସିଏ ହିଁ ଏ କର୍ମ ଗୁଡ଼ାକୁ ସିଏ ଲାଘବ କରିଦେଇଥାନ୍ତି। ଆଉ ଗୁରୁ ଗ୍ରହଣ କଲେ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ଗୁରୁ ହିଁ ତମ ସାଙ୍ଗରେ ରହିବେ। ପ୍ରତିଟି ବିପଦ ଆପଦରେ ଗୁରୁ ହିଁ ତମକୁ ରକ୍ଷା କରିବେ। ତେଣୁ ଗୁରୁ ଗ୍ରହଣ କରିବାର ପ୍ରତିଟି ମଣିଷଙ୍କ ଜୀବନରେ ଅପରିହାର୍ଯ୍ୟ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଗ୍ରହଣ କରିବେ। ଜୟ ଜଗନ୍ନାଥ।